नमस्कार, स्वागत करुछु आज कार्यक्रम को। दर्शक बंधु, कृषक आमर बंधु, एथिरे कौनसी संदेह नाही। आमे सकाळ खाद्य ठारु आरंभ करी रात्रि भोजन पर्यंत जहाँ सब खाद्य भाव ग्रहण करिथाउ ताहा आम चाषी भाई और भौणी मानंकर दान। सारा विश्व को आहार जोगाउथिबा आम चाषी भाई और भौणी माने आर्थिक दृष्टिकोण रु स्वच्छल हेबा निहाती आवश्यक। सेथिपाई आम चाषी भाई और भौणी मानंकु आर्थिक दृष्टि रु स्वच्छल करिबा पई आम राज्य तथा केन्द्र सरकार विभिन्न प्रकार उन्नतमूलक कार्यक्रम मान अपणैछन्ती, जहार सीधा सड़क लाभ आम चाषी भाई और भौणी माने उठाई पारुछन्ती। एवं से सबू योजना को विस्तृत भाव में आम आम कार्यक्रम मध्यम आम चाषी भाई और भौणी मान निकट में पहुंचाई था, जार ना कृषि दर्शन। दर्शक बंधु, आम चाषी भाई और भौणी मान कृषि कार्य साय सब सप्ताह प्रसार करजार दर। तेज आसतु नजर पकड़ कौन रही सप्ताह कृषि खबर एवं परे बजार दर। नमस्कार, कृषि खबर को स्वागत। देशर अर्थनीतिक मानदंड को सुदृढ़ करे कृषि। प्रत्येक देश में कृषि को गुरुत्व दिया जाए। जो देशर कृषि दुर्बल से देश सब अन्य निर्भरशील। तेबे एही कृषि रे अनेक कथा रही जहाँ चाषी भाईटे जानिबा निहाती आवश्यक। एसबू कृषि एवं कृषक स्थिति को मजबूत कराई थाए। आसंतु सही सब आवश्यक एवं उपादेय कृषि भित्तिक तथ्य उपरे नजर पकाइनेबा। गोपाळनरे दक्षता वृद्धि तालीम शिविर, प्राकृतिक कृषि, सफल कृषि उद्योगी लोकनाथ मिश्र, कलरा किसम प्रिया एवं प्रियंका, ट्राक्टर चालित धान अमल यंत्र, पीएम किसान सम्मान निधि योजना, अण बासुमती चाउल रप्तानी एवं पाणीपाग। नयागढ़ तीन दिनिया जिलास्तरीय गोपाळनरे दक्षता वृद्धि तालीम शिविर अनुष्ठित होइजैछि। एथिरे जिलार पांचटी ब्लकरु 20 जन अग्रणी चाषी तथा गोपालक जोग देथिले। जिलार विभिन्न प्राणी चिकित्सक एथिरे प्रशिक्षक भावे जोग दे सेमानकु तालीम प्रदान करथिले। कृत्रिम प्रजनन, गायगोरुंक प्राथमिक चिकित्सा, दुग्ध उत्पादन वृद्धि सह दुग्धरु मूल्यजात द्रव्य प्रस्तुति विषय सेमानकु प्रशिक्षण प्रदान करा जायथिला। नयागढ़र अतिरिक्त जिला प्राणी चिकित्सा अधिकारी शिविर परिचालना करथिले। गोपालन पाई सरकारों पक्षर जोगाइ दिया विभिन्न सुविधा सुजोग विषय गोपालक तथा कृषक मानू अवगत कर। प्राकृतिक कृषि उपर अधिक गुरुत्व प्रदान कारण रासायनिक सार और कीटनाशक अधिक व्यवहार जगु उत्पादित कृषि सामग्री मनीष स्वास्थ्य उपर प्रतिकूल प्रभाव पड़ी। तेणु देशी गाई गोबर, जीवामृत एवं बीजामृत आदि व्यवहार पर अधिक परामर्श दिया। सेहीपरि जिया खत व्यवहार पर मध्य परामर्श दिया जाउछि। एहाद्वारा माटीर उर्वरता बजाय रही थाए। निम्ब और करंज पत्र को व्यवहार करी कीट दमन करा जाई पारुछि। माटीरे अणुजीव संख्या वृद्धि पाइले ही माटीर उर्वरता बजाय रहुछि एवं उत्पादन वृद्धि पाउछि। आमे केमिति माटीर अणुजीव संख्या बढ़े पारिबा एवं अणुजीव संख्या बढ़ेले आमर माटीर जो खाद्य उत्पादन रहिला जहाँ विघटित हेबो एवं फसल को मिलिबो ताहेला मुख्य जिनिष। फसल को रोग पोक दाउ रक्षा करने आम जमी निमास्त्र तैयारी ब्रह्मास्त्र तैयारी विभिन्न गछर पत्र को लेकिना निम्ब पत्र करंज पत्र इत्यादि को लेकिना आम के गोटे फर्मुलेसन तैयारी जो थी कि आम पोक रोग को आम नियंत्रण कर। विभिन्न प्रकार फल चाष आम राज्यर कृषक मानक अधिक लाभवान कराई पारुछि। आउ ए क्षेत्र में सफलता पाइथिबा एही कृषि उद्योगी जनक हेउछन्ती लोकनाथ मिश्र। संबलपुर जिला मानेश्वर ब्लकर धमारे तांकर घर। 2011 मसीहारु छोट नर्सरीटिए करि चारा उत्पादन आरंभ करथिले। परे एक एकर जमीरे आंब चाष करि भल आय करुछन्ती। एबे वर्षकु प्राय 300 क्विंटल आंब उत्पादन करुछन्ती। मल्लिका एवं आम्रपल्ली किसमर भल आंब दिल्लीर मदर डायरी को पठाउछंती। बाकी आंब को स्थानीय अंचल बिक्री करुछंती। एक क्षेत्र में निजर सफलता और अभिज्ञता संपर्क से कहती। अढ़े एकड़ जमी नहीं गोटे स्मॉल नर्सरी आरंभ कली 2011 मसीह आउ 50 प्राय 50 क्विंटल प्रति वर्ष रु आरंभ कर वर्तमान 300 क्विंटल पर्यंत हो। दिल्ली पठाऊँ मदर डायरी को
ଭୁବନେଶ୍ୱର କଟକ ବି ଯାଉଛି, ଆଉ ବାକିଟା ଲୋକାଲରେ ସରିଯାଉଛି। ଜେନେରାଲି ଏଇଟା ବର୍ଷକୁ ତ ଥରେ ଆମକୁ ରିଟର୍ନ ଦିଏ ଆମ୍ବଟା, କିନ୍ତୁ ରେଗୁଲାର ଆମକୁ ଇନକମ୍ ଦେବା ପାଇଁ ଟିକେ ଚିଙ୍ଗୁଡ଼ି ଚାଷ କରିଛି। କିଛି ଦେଶୀ କୁକୁଡ଼ା ଅଛନ୍ତି ଫ୍ରି ରେଞ୍ଜରେ, ଏବଂ ବାଇଗଣ ଅଛି ହାରାହାରି 10 ଡିସମିଲରେ ଅର୍ଗାନିକରେ କରିଛି, ବାକି ଗାଈ ବି ଅଛନ୍ତି, ଘାସ ଚାଷ ହୋଇଛି। କୃଷି ଭଳି ଏକ ବିରାଟ କ୍ଷେତ୍ର କେତେକ ଛୋଟ ଛୋଟ ଖବରକୁ ନେଇ ସଂଗଠିତ, ଆସନ୍ତୁ ସେହି ସବୁ ଛୋଟ ଛୋଟ ଖବର ଜାଣିନେବା ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପ୍ରିୟା ଏବଂ ପ୍ରିୟଙ୍କା ଧାନ ଅମଳ ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର, ଏହି ଯନ୍ତ୍ର ବ୍ୟବହାର କରି 1 ଘଣ୍ଟାରେ 15 କ୍ୱିଣ୍ଟାଲ ଧାନ ଅମଳ କରାଯାଇପାରୁଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ 2,41,000 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଆମ ଦେଶରୁ ବିଦେଶକୁ ଅଣ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି, ଗତ 10 ମାସ ମଧ୍ୟରେ ଏହା 145,62,000 ଟନ୍ରୁ ଅଧିକ ହୋଇପାରିଛି। ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ଲାଭ ପ୍ରଚୁର ହୋଇଥାଏ, ଆଉ ଋତୁ ଅନୁଯାୟୀ ଚାଷ ହିଁ କୃଷି କାର୍ଯ୍ୟରେ ସଫଳତାର ମୂଳମନ୍ତ୍ର। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ପାଣିପାଗ ସମ୍ବନ୍ଧୀୟ କୃଷି ଖବର। ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳ ବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 25 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ, ଭଦ୍ରକ 24 ଓ 38, ବରଗଡ଼ 22 ଓ 36 ଏବଂ ରାୟଗଡ଼ା ସର୍ବନିମ୍ନ 22 ଓ ସର୍ବାଧିକ 37 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ, ଭେଣ୍ଡି ଫସଲରୁ ଜଉ ପୋକ, ପତ୍ରଡିଆଁ, ପତ୍ର ଉକୁଣି ପୋକ ଓ ଧଳାମାଛିର ଦମନ ପାଇଁ ପ୍ରାଥମିକ ଅବସ୍ଥାରେ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 PPMକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କୃଷି ଖବର ଆଜି ପାଇଁ ଏତିକି, ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ତେବେ ଏହି ବଦଳୁଥିବା ଦରଦାମ ବିଷୟରେ ଆମ ଚାଷୀ ଭାଇଙ୍କୁ ଅବଗତ କରାଇବା ପାଇଁ ଏବଂ ଆପଣମାନଙ୍କ ବଜାରର ହାଲଚାଲ ଜଣାଇବା ପାଇଁ ରହିଛି ବଜାର ଦର। କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରି ବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀଭାଇମାନେ ଏହା ମାଧ୍ୟମରେ ନିଜର କୃଷି ଉତ୍ପାଦ ବିକ୍ରି ବଟା କରିବା ଆବଶ୍ୟକ। ଏବେ ଆସନ୍ତୁ ନଜର ପକାଇନେବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ। କଖାରୁର ବଜାର ଦର, ବଲାଙ୍ଗୀରରେ କଖାରୁ କ୍ୱିଣ୍ଟାଲ ପ୍ରତି 1,000ରୁ 1,200 ଟଙ୍କା ଦରରେ ମିଳୁଛି। କୋରାପୁଟରେ ଏହି ଦର 900ରୁ 1,100 ଟଙ୍କା ଥିବାବେଳେ ଉଦଳାରେ 1,000ରୁ 1,100 ଟଙ୍କା ରହିଛି। ତେବେ ବାହାଡ଼ଝୋଲାରେ କଖାରୁ କ୍ୱିଣ୍ଟାଲ ପିଛା 900ରୁ 1,100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ବଜାର ଦରକୁ ଏଇଠି ରଖିବା, ନମସ୍କାର। ଆମ ରାଜ୍ୟରେ ଛତୁର ଚାହିଦା ଅନେକ ବେଶୀ, ଏବଂ ଛତୁର ଚାହିଦାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ବିଭିନ୍ନ କିସମର ଛତୁ ଚାଷ କରିଥାନ୍ତି, ଯେମିତିକି ପାଳ ଛତୁ, ବଟମ ଛତୁ, ଢିଙ୍ଗିରି ଛତୁ ଏବଂ ଆଉ ଏକ ଉନ୍ନତ କିସମ ହେଲା ଦୁଗ୍ଧ ଛତୁ, ଯାହା ଦୁଗ୍ଧ ଭଳି ଦେଖାଯାଉଥିବାରୁ ଏହାର ନାମକରଣ ଦୁଗ୍ଧ ଛତୁ ହୋଇଛି, ଏବଂ ବଜାରରେ ଏହାର ଚାହିଦା ମଧ୍ୟ ଅନେକ ବେଶୀ। ତେବେ ଆସନ୍ତୁ କିଭଳି ଭାବରେ ଆମ ଚାଷୀ ଭାଇ ଓ ଭଉଣୀମାନେ ଦୁଗ୍ଧ ଛତୁ ଚାଷ କରି ଅଧିକ ଲାଭବାନ ହୋଇପାରିବେ ସେ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା। ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଖରାଦିନରେ ଆମ ଓଡ଼ିଶାରେ କେବଳ ପାଳ ଛତୁକୁ ଅଧିକ ମାତ୍ରାରେ ଚାଷ କରାଯାଉଛି, କିନ୍ତୁ ଯଦି ଆମେ ଦେଖିବା ଦକ୍ଷିଣ ଭାରତରେ ଏଇ ଖରାଦିନେ ସେମାନେ ଦୁଗ୍ଧ ଛତୁକୁ ବେଶୀ ପ୍ରୋତ୍ସାହିତ କରୁଛନ୍ତି। ତା'ର କାରଣ ହେଉଛି ସେ ଛତୁ ଦେଖିବା ପାଇଁ ଧଳା ଏବଂ ତା'ର କିପିଂ କ୍ୱାଲିଟି, ତା'ମାନେ ତାକୁ ଅଧିକା ସମୟ ପର୍ଯ୍ୟନ୍ତ ରଖାଯାଇପାରିବ, ଯେଉଁଟାକି ଆମେ ପାଳ ଛତୁଟାକୁ 12 ଘଣ୍ଟା ରଖୁଥିଲେ, ଏବଂ ଦୁଗ୍ଧ ଛତୁଟାକୁ ଆମେ ନର୍ମାଲ ଟେମ୍ପରେଚରରେ ବା ସାଧାରଣ ପରିବେଶରେ ତାକୁ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିଦେଇପାରିବା। ତ ସେଇଥିପାଇଁ ଅଲଗା ରାଜ୍ୟରେ ଏଇ ଦୁଗ୍ଧ ଛତୁର ଚାହିଦା ରହିଛି, ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛେ
ଯେ ଓଡ଼ିଶାରେ ମଧ୍ୟ ଏଇ ଦୁଧ ଛତୁ ପ୍ରଚାର ପ୍ରସାର ଲାଭ କରୁ। ଏବଂ ଦୁଧ ଛତୁ କରିବା ପାଇଁ ଏ ଧିଙ୍ଗିରି ଛତୁ ଭଳିଆ ନଡ଼ାକୁ ଛୋଟ ଛୋଟ କାଟିବା ପାଇଁ ପଡ଼େ। ଏଇଥିପାଇଁ ଚାରି ବିଡ଼ା ନଡ଼ା ଦରକାର ପଡ଼ିଥାଏ। ଚାରି ବିଡ଼ା ନଡ଼ାକୁ ଦୁଇ ଇଞ୍ଚ ସାଇଜ୍ର ତାକୁ କାଟିବା ପାଇଁ ପଡ଼େ ଏବଂ କାଟି ସାରିଲା ପରେ ତାକୁ ପାଣିରେ ବତୁରାଇ ଦିଆଯାଏ। ଛଅ ଘଣ୍ଟା ପର୍ଯ୍ୟନ୍ତ ବତୁରି ଗଲା ପରେ ତାକୁ ସମ୍ପୂର୍ଣ୍ଣ ପାଣି ନିଗିଡ଼ିଗଲା ପରେ କୌଣସି ହଣ୍ଡା ବା ଅଟୋକ୍ଲେଭ୍ ସାହାଯ୍ୟରେ ଯଦି ମେସିନ୍ କିଛି ଅଛି ତାହେଲେ ଅଟୋକ୍ଲେଭ୍ ସାହାଯ୍ୟରେ ଷ୍ଟେରିଲାଇଜ୍ କରାଯାଇପାରିବ ବା ଯଦି ଆପଣଙ୍କର ସେମିତି କିଛି ସୁବିଧା ନାହିଁ ତେବେ ହଣ୍ଡା ସାହାଯ୍ୟରେ ଏଇ ନଡ଼ା ଗୁଡ଼ାକ କଭର୍ କରିକି ତାକୁ ଘଣ୍ଟାଏ ପର୍ଯ୍ୟନ୍ତ ତଳେ ପାଣି ଦେଇ ସେ ହଣ୍ଡା ଭିତରେ ତାକୁ ବାଷ୍ପ ସାହାଯ୍ୟରେ ତାକୁ ବିଶୋଧିକରଣ କରାଯାଏ ଏବଂ ଘଣ୍ଟାଏ ପରେ ସେଇ ନଡ଼ା ଗୁଡ଼ାକ ବିଶୋଧନ ହୋଇଗଲା ପରେ ତାକୁ କୌଣସି ଛାଇ ଜାଗାରେ ତାକୁ ଖେଳି ଦିଆଯାଏ ଯେମିତିକି ସେଥିରୁ ପାଣି ଅଂଶ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ ଏବଂ ସେଥିରେ ପାଖାପାଖି 50% ଜଳୀୟ ଅଂଶ ରହିବ। ଏହି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଛତୁ ଗବେଷଣା ଏବଂ ତାଲିମ କେନ୍ଦ୍ରରେ ଆର ବିହନ ମଧ୍ୟ ମିଳୁଛି। ଯଦି ଆପଣ ଚାହିଁବେ ତାହେଲେ ମଧ୍ୟ ଏଠାରୁ ନେଇଯାଇପାରିବେ ଏବଂ ସେହି ବିହନକୁ ବୋତଲ ଭିତରେ ରଖାଯାଇଥାଏ ଏବଂ ସେଇ ଗୋଟେ ଗୋଟେ ବୋତଲରେ ପାଖାପାଖି 200 ଗ୍ରାମର ବିହନ ଥାଏ। ତାକୁ ବାଡ଼େଇକରି ଫଟେଇକରି ସେଇ କାଚ ବୋତଲକୁ ତା ଭିତରୁ ବିହନକୁ ବାହାର କରିବା ପାଇଁ ପଡ଼େ। ସେଇ ବିହନକୁ ନେଇ 200 ଗ୍ରାମର ବିହନକୁ ନେଇ ତାକୁ ଗୁଣ୍ଡ କରିଦେବା ପାଇଁ ପଡ଼େ ଏବଂ ଗୁଣ୍ଡ କରିସାରିଲା ପରେ ତାକୁ ଚାରି ଭାଗ କରିଦେବା ପାଇଁ ପଡ଼େ ଏବଂ ସ୍ତର ସ୍ତର କରିକି ନଡ଼ା ପ୍ରଥମ ସ୍ତରରେ ଦେବେ ତାପରେ ମଞ୍ଜି ଦେବେ ତାପରେ ନଡ଼ା ଦେବେ ତାପରେ ମଞ୍ଜି ଦେବେ ତାପରେ ନଡ଼ା ତାପରେ ମଞ୍ଜି ଏଇଭଳି ଭାବରେ ସ୍ତର ସ୍ତର କରି ଧିଙ୍ଗିରି ପକେଇଲା ମଞ୍ଜି ପକେଇଲା ଭଳିଆ ତାକୁ ସ୍ତର ସ୍ତର କରିକି ଦେଇଦେବେ। ଦେଇସାରିଲା ପରେ ଉପରପଟେ ଚୁଟି ବାନ୍ଧିଦେବେ ଏବଂ ଚାରିପଟେ ଆପଣ କିଛି କଣା କରିଦେବେ 20-25 କଣା କରିଦେବେ। କଣା କରିସାରିଲା ପରେ ତାକୁ ନେଇକି କୌଣସି ଅନ୍ଧାର ଘରେ ତାକୁ ରଖିଦେବା ପାଇଁ ପଡ଼ିବ ଏବଂ ଅନ୍ଧାର ଘରେ ସେଇଟା ପାଖାପାଖି 20 ଦିନ ରହିଗଲା ପରେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଫିମ୍ପିଡ଼ି ମାଡ଼ି ଯାଇଥାଏ। ଏଇ ଖଣ୍ଡରେ ଆମେ କ'ଣ କରିବା ନା କେସିଂ ଦେବା। କେସିଂ ମାନେ ଯେଉଁଟାକି ମାଟି ଏବଂ ଖତରର ସମିଶ୍ରଣ, ମାଟି ଏବଂ ଖତକୁ ମିଶାଇଦେବା। ତାକୁ ଭଲ ଭାବରେ କୌଣସି ହଣ୍ଡା ସାହାଯ୍ୟରେ ଟିକିଏ ବିଶୋଧନ କରିଦେବା ଯେମିତିକି ନିଆଁ ଜାଳିକରି, ତେଣୁ ହାଲକାରେ କିଛି ପାଣି ସ୍ପ୍ରେ କରିଦେବା। ତାପରେ ହଣ୍ଡା ଭିତରେ ଭର୍ତ୍ତି କରି ତାପରେ କିଛି ଢାଙ୍କୁଣି ଦେଇଦେବା ଏବଂ ତଳେ ଅଧଘଣ୍ଟା ପର୍ଯ୍ୟନ୍ତ ନିଆଁ ଜାଳିବା। ତେଣୁ ଏଇ ଯେଉଁ ମାଟି ଏବଂ ଖତରେ ଥିବା ଯେକୌଣସି ଯେଉଁ ଅନିଷ୍ଟକାରୀ ଜୀବାଣୁ ବା ବୀଜାଣୁମାନେ ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବେ ଏବଂ ସେଇ ବିଶୋଧିତ କେସିଂ ମ୍ୟାଟେରିଆଲକୁ ବା ମାଟିକୁ ତାକୁ ନେଇକରି ଆମେ ଦେବା ପ୍ରତି ବ୍ୟାଗ୍ରେ। ପ୍ରତି ବ୍ୟାଗ୍ରେ ପାଖାପାଖି 500 ଗ୍ରାମର କେସିଂ ମ୍ୟାଟେରିଆଲ ଦେବା ପାଇଁ ପଡ଼ିଥାଏ ଏବଂ ଦେଇସାରିଲା ପରେ ତାକୁ ହାଲକାରେ ଦାବି ଦିଆଯାଏ ଏବଂ ସେଥିରେ ପାଣି କିଛି ମାତ୍ରାରେ ସ୍ପ୍ରେ କରାଯାଏ। 10 ଦିନ ବେଳକୁ କେସିଂ ଉପରେ ସେଇଟା ଫିମ୍ପି ମାଡ଼ିବା ପାଇଁ ଲାଗିବ ଏବଂ ଫିମ୍ପି ମାଡ଼ି ସାରିଲା ପରେ ଦେଖିବେ ଉପରେ ସବୁ ଧୀରେ ଧୀରେ କଢ଼ ଗୁଡ଼ାକ ଆସିବ ଏବଂ ସେଇଟା ପାଖାପାଖି 30 ଦିନ ହୋଇଥିବ। 1 ତାରିଖରେ ଯଦି ଆମେ ପକେଇଲେ ତାହେଲେ 30 ତାରିଖ ବେଳକୁ ଆମର କଢ଼ ଗୁଡ଼ାକ ଆସିଯିବ ଏବଂ ସେହି କଢ଼ ଗୁଡ଼ାକ ସବୁ ଧୀରେ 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 ବଡ଼ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସବୁ ଫିମ୍ପି ସବୁ କଢ଼ ଗୁଡ଼ାକ ନ ବଢ଼ି କିଛି କଢ଼ ସେ ବୃଦ୍ଧି ପାଇଥାଏ ଏବଂ ସେଇଥିରୁ ପାଖାପାଖି 4 କିମ୍ବା 5 ଛତୁ ସମ୍ପୂର୍ଣ୍ଣ ବଢ଼ିଯାଇଥାଏ। ଗୋଟେ ଗୋଟେ ଛତୁର ଓଜନ ପାଖାପାଖି 200-300 ଗ୍ରାମ ହୋଇଥାଏ ଏବଂ ଏଇଭଳି ଭାବରେ ଯଦି ଆମେ ହିସାବ କରିବା ତାହେଲେ 3-4 ଛତୁ ବାହାରିଯିବ। ତା ମାନେ କହିବାକୁ ଗଲେ କେଜିରୁ 1200 ପର୍ଯ୍ୟନ୍ତ ଛତୁ ଆସିଯିବ। ତେଣୁ ଇଏ ହେଉଛି ପ୍ରଥମ ଥର ଛତୁ ଉତ୍ପାଦନ କରିସାରିଲା ପରେ ଉପରେ ଯେଉଁ ଫିମ୍ପି ଲାଗିଥାଏ ସେଇ ଫିମ୍ପିକୁ କୌଣସି ଧାରୁଆ ଛୁରୀ ସାହାଯ୍ୟରେ ତାକୁ ଚାଞ୍ଚି ଦିଆଯାଏ ଏବଂ ତାପରେ ପାଣି ଆମେ ଯଦି ସ୍ପ୍ରେ କରିବା ସେ ପୁଣି ଆଉ 5-7 ଦିନ ପରେ ସେଥିରୁ କଢ଼ ବାହାରିବା ପାଇଁ ଲାଗିବ ଏବଂ ସେହି କଢ଼ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଛତୁରେ ପରିଣତ ହୋଇଯିବ। ତେଣୁ ଆମେ ଦେଖିଛେ ହାରାହାରି ଗୋଟେ ଗୋଟେ ବ୍ୟାଗ୍ରୁ ପାଖାପାଖି 1 କେଜିରୁ 1200 ପର୍ଯ୍ୟନ୍ତ ମଧ୍ୟ ଛତୁ ଆସିଯାଇପାରିବ ଏବଂ ଏଇ ଯେଉଁ ଛତୁ ଗୁଡ଼ାକ ହାର୍ଭେଷ୍ଟ ହେଲା ବା ଅମଳ କରାଗଲା ତାକୁ ଭଲ ଭାବରେ ତାକୁ ସାଇତିକି ରଖାଯାଇପାରିବ ଏବଂ ଏଇଟା 3-4 ଦିନ ପର୍ଯ୍ୟନ୍ତ ରଖାଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଏକ ବିରତିଟିଏ। ଜୋଖିମ ସେ ନିକଲ କର ଫସଲ ଆଏ ସୁରକ୍ଷିତ ହୋ ଜାଏ। सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए
क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। दर्शक बंधु, वर्तमान आम राज्यर चाषी भाई और भौणी माने पारंपरिक कृषि अपेक्षा आधुनिक जंत्रपातिर प्रयोग में कृषि कार्य करने को आग्रह प्रकाश कले, जहाँकि कम समय कम खर्च में अधिक उत्पादन देने विशेष भाव में कृषि कार्य सफल होती। तेज आसतु आज सेमती जड़े सफल चाषी को भेटा, जी हूँ सूर्य नारायण रणसिंह। कृषि बर्तमान आम जुवपीढ़ी नुआ संभावना सृष्टि करिछि। आम राज्यर अनेक युवक वर्तमान कृषि कार्य करी सफलता हासिल करिछन्ति। कृषि सेमानंकु रोजगारर नुआ बाट देखाइछि। कृषि उद्योगी भावे सेमाने नुआ परिचय हासिल करिछन्ति। कृषि कार्य करी सफलता हासिल करी अन्यमानंक पई उदाहरण सृष्टि करिथिबा जणे सफल चासी हेउछन्ति सूर्य नारायण रणसिंह। खोर्धा जिल्लार एहि चासी गोपालन करिछन्ति। गोपालन रे तांकर परिवार तांकु सहयोग करुछन्ति। एथिसह गोपालन रे विभिन्न कार्यर तदारक पई से जणकु नियुक्त करिछन्ति। गोपालन करी से निजे रोजगारक्षम हेबा सह अन्यमानंक पई कर्मसंस्थान सृष्टि करि पारिछन्ति। मु एकु माने 3 वर्ष पाखा पाखी हला आरंभ करिछि। आगुरु मोर व्यापार थिला कोन, मु गाड़ी बिजनेस करे, ट्रैक्टर थिला, बोलर थिला, गोटे बोलर पिकअप भी थिला। करोना समय जो बंद है गाड़ी मोटर सबू तापर आकू ये कली गाई फार्म, गाई फार्म करने भितर आम आपको मिसिकरी करूँ माने 3-4 जन आम मिसिक कर फैमिली समस्ते सपोर्ट कर माने शला तापर मान शाड़ी अच्छी झीआईट अच्छी मु समस्ते मिसिकी यू करूँ से तो सब रोचान बाहर जहाँ कि मत यू बुझाबुझी करी चलेचु यू जगटा भी था आमर ये शाशुगनार जगह थी समस्ते मिसिकी आम आरंभ कर। सूर्य नारायण खाली जे गोपालन करती ता नुहे, से विभिन्न प्रकार ऋतुकालीन फसल चाष कर से एक एकर जमि में बैगण चाष कर बर्तमान से सूर्यमुखी फूल चाष कर तेब कृषि कार्य आहुरी आगक जीवा सहित रोजगार बहुगुणित करने से कृषि विशेषज्ञ परामर्श नहीं। कृषि विशेषज्ञ परामर्श आधार रे से विभिन्न कृषि कार्य कर। गाई मानंक सबुज खाद्यर आवश्यकता पूरण पई से घास चाष मध्य करिछन्ति। एठारे से कुकुड़ा पालन मध्य करुछन्ति। कहिबाकु गले समन्वित चाषर एक भल उदाहरण से सृष्टि करिछन्ति, जहाँकि ताकु बर्षर सबु समय रे रोजगार दे आसुछि। प्रथमे गाई जेतेबेले कली सेतेबेले तो करोना हला ना, करोना टा समय रे गाई रे मोर बहुत भी लॉस होइछि। जस्ट माने एबे रिकवरी टा आस्ते आस्ते मोर आरंभ होउछि। आउ माने लॉस तो बहुत लॉस, करोना समय क्षीर भी 70-80 लीटर लगे क्षीर फोपड़ा है, जोटा कि आमको बहुत बाजी से आमको भी किसी बाहर साहय मिलनी कि ना। हाँ, गाई आम रखीचु, गाई से आम गोटे पिला अच्छी अरु नायक, अरु नायक बोली अच्छी पिला, सी घर टी ये दुर्गापुर, सी ये रहा मो पाखे 3 वर्ष है कम कर 8,000 टका लेखे नौ बुझुच्छ सब गाई को खाइबा क्षीर ठू आरंभ कर मुझ खाली तदारख कली टोटाल जिनस विषय बुझुच्छी सब कम दाम से निजे करुच्ची सब रोच भी रातिर ये सेपटे लगे भी फसल फसल किसी लगे। हाँ, यहाँ भी आजिकल युवक मैंने भी चाषवास को पचारू ना, कि मो मतरे से चाषवास करके भी बर्तमान गुजराण मेटे पारे, कारण जी परिश्रम कर गवर्नमेंटर बहुत स्कीम आसूँ ताकू तुम आनीकिपारे बहुत जिनस भी हो पार से निज निजर गुजराण मेटे पारे। सूर्य नारायण जीवन में कृषि परिवर्तन धारा सृष्टि करिछि। विशेषज्ञ ए विषय कहते
ଆମର ଏଇ ଚାଷୀ ଭାଇ ଜଣକ ହେଉଛନ୍ତି ସୂର୍ଯ୍ୟନାରାୟଣ ରଣସିଂ ମରିଚିଆ ଗାଁର। ସେତେବେଳେ କରୋନା ସମୟରେ ଯେତେବେଳେ ସେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ ଗୋଟେ ଟ୍ରାକ୍ଟର ଗାଡ଼ି ମଟର ଚଲାଇକି, ସେ ସମୟରେ ସେଇ ଜିନିଷଗୁଡ଼ା ଟିକିଏ ବନ୍ଦ ବାନ୍ଦ ହୋଇଗଲା। ତ ସେ ଆମ ପାଖରେ ଯେତେବେଳେ ପହଞ୍ଚିଲେ କ'ଣ କରିବେ ବୋଲି, ତାଙ୍କୁ ଆମେ ପରାମର୍ଶ ଦେଇଥିଲୁ ଯେ ଆପଣ ଗୋପାଳନ କରନ୍ତୁ। ତ ସେ ଗୋପାଳନ କରିକି ଯାହା ହେଉ ବର୍ତ୍ତମାନ ଭଲ ଦୁଇ ପଇସା ପାଇପାରୁଛନ୍ତି। କୃଷି କ୍ଷେତ୍ରରେ ସଫଳତା ରହିଛି। ଜଣେ ନିଜର ପରିଶ୍ରମ, ଅଧ୍ୟବସାୟ ଏବଂ ସରକାରଙ୍କ ପ୍ରୋତ୍ସାହନ ବଳରେ କୃଷି କାର୍ଯ୍ୟ କରି ସଫଳତା ହାସଲ କରିପାରିବ। ଏହି ମହତ ବାର୍ତ୍ତା ଦେଇଛନ୍ତି ଆଜିର ସଫଳ ଚାଷୀ ସୂର୍ଯ୍ୟ ନାରାୟଣ। ଦର୍ଶକ ବନ୍ଧୁ, ଆମେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସବୁ ସପ୍ତାହରେ ପ୍ରସାର କରିଥାଉ ଫୋନ୍ ଇନ୍ର କାର୍ଯ୍ୟକ୍ରମ। ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଛତୁ ଚାଷ। ଆପଣମାନେ ଆପଣଙ୍କ ସମସ୍ୟା ନେଇ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମଟି 0674230018, ଯେଉଁଟିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 1800345742। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର 751005। ଆମ ଇମେଲ୍ ଆଇ ଡି KDBBSR@hotmail.com।